ଦରମା ଏ ହାର୍ଡଲି ଗୋଟେ ଦିଦି କଣ କହୁଛନ୍ତି ଶୁଣ ଚାଳିଶ ଟିକେ। 50 ହଜାର ଭିତରେ ଦରମା, ଦରମା ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢା, ତା ଦି ତିନିଟା ଛୁଆ ହେଲେ ଦି ତିନିଟା ଛୁଆର ପାଠ ପଢା, ଘର ଖର୍ଚ୍ଚ, ଏଲ୍ଆଇସି କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ। ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ ଟଙ୍କା ବଳିଗଲା? ଚିନ୍ତା କରନ୍ତୁ ଆପଣ, ଆମେ କେମିତି ଆଡଜଷ୍ଟମେଣ୍ଟ କରୁଛୁ। ଭିଡ଼ିଓଟା ଦେଖିଲ। ବର୍ତ୍ତମାନ ଏ ଭାଇଙ୍କ କଥା ଟିକେ ଶୁଣ, ଜାଣିପାରିବ ଭୁଲ କୋଉଟା, ଠିକ କୋଉଟା। ଆମ ସାର୍ ମାନେ ସମସ୍ତେ ରାଜରାସ୍ତାରେ ଯେ 50,000 ଟଙ୍କା ତାକୁ ଦରମା ଅଣ୍ଟୁନି, ସେଭ୍ କରିପାରୁନାହାନ୍ତି। ଘର ଖର୍ଚ୍ଚ ବଢିଲାଣି, ଗାଡି ଫାଡି କିଣିବେ, ଘର ଦ୍ୱାର କରିବେ, ଲୋନ୍ କରିଛନ୍ତି। ଖାଲି ସମସ୍ତେ 50,000 ପାଉନାହାନ୍ତି। କିଏ 70,000, 80,000, ଲକ୍ଷେ ଟଙ୍କା ପାଉଛନ୍ତି। ବଢାନ୍ତୁ ସାର୍, ତାଙ୍କର କିଛି ଅସୁବିଧା ନାହିଁ ସାର୍। ତାଙ୍କୁ ରାଦର ରାଜରାସ୍ତାରେ କମ୍ ବ୍ୟବହାର କରନ୍ତୁ, ମାନେ ଠିଆ ହେବାକୁ ଦିଅନ୍ତୁ, ବେଶୀ ସ୍କୁଲକୁ ଛାଡି ଦିଅନ୍ତୁ। ପଇସା ବଢୁ ସାର୍, କିଛି ଅସୁବିଧା ନାହିଁ। ଆମ ବିଧାୟକ ମାନଙ୍କର ଦରମା ବଢିଲା କାଲି, 2 ଦିନ ତଳେ 1,11,000 ଟଙ୍କା ଥିଲା, ସେଟା 3,45,000 ହେଲା। ସେଟା ବି ବହୁତ ବଢିଆ ହେଲା ସାର୍। କାରଣ ବଡ ବଡ ଗାଡି, ଆଜିକାଲି ଗାଡିର ମାଇଲେଜ କମିଗଲାଣି। ବଡ ବଡ ଗାଡି ଯେଉଁମାନେ ୟୁଜ୍ କରୁଛନ୍ତି, ଆମ ବିଧାୟକ ମାନେ ଇଲେକ୍ସନ ଲଢିଛନ୍ତି, ତାଙ୍କର ପଇସା ଖର୍ଚ୍ଚ ଦରକାର ପ୍ରତିଦିନ, ତାଙ୍କର ବି ବଢିଯାଉ ସାର୍, କିଛି ନୋ ପ୍ରୋବ୍ଲେମ ସାର୍। ଖାଲି ଗୋଟେ ଅନୁରୋଧ କରିବି ସାର୍, ସେ ଯୁବପିଢି ବର୍ତ୍ତମାନ ନା ସେ 50,000, 70,000 ମାଗୁନି ମ। ଯୁବପିଢି ମାଗୁଛି ମତେ ମୋ ଘର ପାଖରେ ଗୋଟେ କାମ ଦିଅନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି ବଢୁ, କାମ ବଢୁ, ରୋଜଗାର ବଢୁ। ଯୁବପିଢିଙ୍କ କଥା ଟିକେ ବୁଝି ଦିଅନ୍ତୁ ସାର୍। କାରଣ ସେମାନେ ତାଙ୍କ ଘର ଦ୍ୱାର ଛାଡିକିରି ବାହାରକୁ ଯାଉଛନ୍ତି, ତାଙ୍କର ବୁଢା ବାପା ମା ମାନେ ଘରେ ରହିଯାଉଛନ୍ତି। ନୂଆ ମ୍ୟାରେଜ କରିଛନ୍ତି, ସ୍ତ୍ରୀଟି ତାଙ୍କର ଗାଁରେ ରହୁଛି, ସେମାନେ ବାହାରେ ଯାଇକି ଖଟୁଛନ୍ତି। ତାଙ୍କ ପିଲାମାନେ ଯୋଉ ନୂଆ ଛୁଆ ହେଇଛନ୍ତି, କୁନି କୁନି ପିଲା, ବାପା ମା ମାନେ, ବାପା ମାନେ ତାଙ୍କ ପିଲାମାନଙ୍କୁ ମୁହଁ ବହୁତ ମାନେ ଯୋଉ କହନ୍ତିନି, ଦେଖି ପାରୁନାହାନ୍ତି, ତରସୁଛନ୍ତି, ଦୂରରେ ରହିକି ଚିଠି ଲେଖୁଛନ୍ତି, ଫୋନ କରୁଛନ୍ତି, ମେସେଜ କରୁଛନ୍ତି। ଭାରି କଷ୍ଟ ଲାଗୁଛି ସାର୍। ଆଉ ଗୋଟେ କଥା କହିବି, ଆମର ସେ ଯୋଉ ମଉସା ମାଉସୀଙ୍କୁ ଟାର୍ଗେଟ ଆମେ ଦେଇଛେ, ତୁ 80 ବର୍ଷ ବଞ୍ଚିଲେ ଏତିକି ପେନସନ ପାଇବୁ, ସେଇଟା ସାର୍ ଟିକେ କାଟି ଦିଅନ୍ତୁ। କାହିଁ କହିଲେ ବଞ୍ଚିବି ତାପରେ ପାଇବି, ଗୋଟେ ଅସମ୍ମାନ ଲାଗୁଛି ସାର୍। ତାଙ୍କ ଜୀବନ ମାନେ ଆୟୁଷର ଟାର୍ଗେଟ କଣ? ଆମେ କଣ ଆୟୁଷର ଟାର୍ଗେଟ କାହାକୁ ଦେଇପାରିବା ସାର୍? ବର୍ତ୍ତମାନ ମେଡିସିନର ଯୋଉଭଳି ରେଟ୍ ବଢିଗଲାଣି, ବର୍ତ୍ତମାନ ଯୋଉଭଳି ଭାବରେ ଘର ଖର୍ଚ୍ଚ ବଢିଲାଣି, ଯୋଉଭଳି ଭାବରେ ତାଙ୍କର ଆଉ କେତେ ଦିନ ବଞ୍ଚିବେ, ଆପଣ ନିଜେ କହୁନାହାନ୍ତି। ତାଙ୍କ କଥା ଟିକେ ବୁଝିଦେବେ ସାର୍, ଆଉ କିଛି ଦରକାର ନାହିଁ। ମୋ ଯୁବପିଢି ପଇସା ମାଗୁନି, ମୋ ଯୁବପିଢି କାମ ମାଗୁଛି, ମୋ ଯୁବପିଢି ତା ପରିବାର ମାଗୁଛି, ତାକୁ ଦିଅନ୍ତୁ। ଆଉ ସେ ଯୋଉ ବୁଢାବୁଢୀ ମାଉସା ମାଉସୀ ମାନେ ଅଛନ୍ତି ସାର୍, ତାଙ୍କ କଥା ଟିକେ ବୁଝି ଦିଅନ୍ତୁ। ତାଙ୍କୁ ବୟସର ଟାର୍ଗେଟ ଦିଅନ୍ତୁନି, ଆଉ କିଛି ଦରକାର ନାହିଁ। ଯେତେ ଯାହାର ବଢୁଛି ଦରମା ବଢୁ, ମୋ ଯୁବପିଢି ଟିକେ ଭଲରେ ରହୁ ଆଉ ମୋ ବୁଢାବୁଢୀ ମାନେ ଟିକେ ହସରେ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଟିକେ ଭଲରେ ପାଆନ୍ତୁ। ଜୀବନେ ଯାହାର ଯିବାକୁ ହୁଏ, ଚାଲୁ ଚାଲୁ ଏତେ କଣ୍ଟା।